ଯଦି କରୋନା ଭାଇରସଠାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି ତେବେ ଘରକୁ ଏହିସବୁ ଉପାୟରେ ପରିଷ୍କାର ରଖନ୍ତୁ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କରୋନାର ଭୟ ସାରା ବିଶ୍ୱକୁ ଘାରିଛି। ଏହି ଭୂତାଣୁ ବ୍ୟାପିବାକୁ କୌଣସି ନିର୍ଦ୍ଦିଷ୍ଟ ମାଧ୍ୟମ ନଥିବାରୁ କିଏ କେତେବେଳେ ଆକ୍ରାନ୍ତ ହେବ ତାହା ଜଣାପଡ଼ୁନାହିଁ। ଏଣୁ ଧୀରେ ଧୀରେ କରୋନାକୁ ନେଇ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଉଛି। ଲୋକମାନେ କରୋନାରୁ ନିଜକୁ ବଞ୍ଚାଇବା ପାଇଁ ମୁହଁରେ ମାସ୍କ ପିନ୍ଧି ବାହାରକୁ ବାହାରୁଥିବାର ଦେଖାଯାଇଛି। କିନ୍ତୁ ବୈଜ୍ଞାନିକମାନଙ୍କ ମତରେ କେବଳ ବାହାରେ ନୁହେଁ, ଘରେ ଥିଲେ ବି ଜଣେ କରୋନାରେ ସଂକ୍ରମିତ ହୋଇପାରିବ। ଏଣୁ ଘରକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବା ଜରୁରୀ। ଘରର କୋଣ ଅନୁକୋଣର ସଫେଇ ଉପରେ ଗୁରୁତ୍ୱ ଦେବାକୁ ସେମାନେ ପରାମର୍ଶ ଦେଉଛନ୍ତି। ତେବେ ଆସନ୍ତୁ ଜାଣିବା କରୋନା ପାଇଁ ଘରକୁ କେମିତି କରିବେ ପ୍ରସ୍ତୁତ। ତେବେ ଏକ୍ସପର୍ଟଙ୍କ କହିବା ଅନୁସାରେ କୌଣସି ଭିଡ଼ ସ୍ଥାନ କିମ୍ବା ବାହାରକୁ ଯାଇ ଫେରୁଥିଲେ ପ୍ରଥମେ ଗୋଡ଼ ହାତକୁ ପରିଷ୍କାର କରି ଧୁଅନ୍ତୁ ଓ ତାପରେ ହିଁ ଘରକୁ ପ୍ରବେଶ କରନ୍ତୁ। ଏହାଦ୍ୱାରା ଘରର ଚଟାଣ କିମ୍ବା କବାଟରେ ବାହାରର ଜୀବାଣୁ ଲାଗିପାରିବେ ନାହିଁ। ତେବେ କରୋନା ନିର୍ଜୀବ ବସ୍ତୁ ମଧ୍ୟରେ ଜୀବିତ ରହିପାରୁଥିବାରୁ ଘରର କବାଟ, ଝରକା ତଥା କାନ୍ଥକୁ ମଧ୍ୟ ସାନିଟାଇଜରରେ ସଫା କରନ୍ତୁ। ଘରର ଚଟାଣକୁ ବ୍ଲିଚିଂ ପାଉଡର କିମ୍ବା ଆଲକୋହଲ ଯୁକ୍ତ ସାନିଟାଇଜରରେ ସଫା କରନ୍ତୁ। ଏହାଦ୍ୱାରା ଭାଇରସ ମରିଯିବ। ଯଦି ଆପଣଙ୍କ ଅଞ୍ଚଳରେ କେହି କରୋନା ସଂକ୍ରମିତ ଅଛନ୍ତି କିମ୍ବା ଘରେ କେହି ରୋଗାଗ୍ରସ୍ତ ଅଛନ୍ତି ତେବେ କେତେକ ବିଷୟ ପ୍ରତି ଆପଣଙ୍କୁ ନିଶ୍ଚିତ ଧ୍ୟାନ ଦେବାକୁ ପଡ଼ିବ। ଘରର ଉକ୍ତ ବ୍ୟକ୍ତି ଯେମିତି ରୋଷେଇର କାଉଣ୍ଟର କିମ୍ବା ବାଥରୁମ୍ ନଳକୁ ସ୍ପର୍ଶ ନ କରନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଏହାଦ୍ୱାରା ରୋଗ ବ୍ୟାପିବାର ସମ୍ଭାବନା ରହିଛି। ସେହିପରି ଫେସ୍ ମାସ୍କକୁ ନେଇ ମଧ୍ୟ ଏକ୍ସପର୍ଟ ମତ ଦେଇଛନ୍ତି। ଏକ୍ସପର୍ଟଙ୍କ କହିବା ଅନୁସାରେ ବାହାରକୁ ଯିବାବେଳେ ମାସ୍କ ବ୍ୟବହାର କରିବା ଉଚିତ, କିନ୍ତୁ ସବୁବେଳେ ନୁହେଁ। ଯଦି ଆପଣଙ୍କୁ ଥଣ୍ଡା କାଶ ହେଉଛି ତେବେ ନିହାତି ମାସ୍କ ବ୍ୟବହାର କରନ୍ତୁ। ଆପଣଙ୍କ ଘରେ ଯଦି କେହି କରୋନାରେ ଆକ୍ରାନ୍ତ ହୋଇଛନ୍ତି ତେବେ ତାଙ୍କ ଯତ୍ନ ନେବା ବେଳେ ବି ଆପଣ ମାସ୍କ ପିନ୍ଧନ୍ତୁ। ଏକ୍ସପର୍ଟଙ୍କ କହିବା ଅନୁସାରେ କରୋନାକୁ ନେଇ ଆଦୌ କୌଣସି ରିସ୍କ ନିଅନ୍ତୁ ନାହିଁ। ଘରେ ରୁହନ୍ତୁ, ସମ୍ପୂର୍ଣ୍ଣ ରନ୍ଧା ଯାଇଥିବା ଖାଦ୍ୟ ଖାଆନ୍ତୁ, ନିଜ ଆଖପାଖ ଅଞ୍ଚଳକୁ ପରିଷ୍କାର ରଖନ୍ତୁ ଓ ଯେତେ ପାରୁଛନ୍ତି ଆଲକୋହଲ ଯୁକ୍ତ ସାନିଟାଇଜର ବ୍ୟବହାର କରନ୍ତୁ। ଏବଂ ଏହା ହିଁ ଥିଲା କିଛି ଟିପ୍ସ ଯାହାଦ୍ୱାରା ଆପଣ କରୋନା ଭାଇରସଠାରୁ ରକ୍ଷା ପାଇପାରିବେ। ତେବେ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।